ସାଙ୍ଗମାନେ, ଲୋକଟି ପିଜ୍ଜା ଅର୍ଡର ନେଇକି ଯାଉଥିବା ସମୟରେ ଆଉ ଠିକ ସେଇ ଟାଇମରେ ରାସ୍ତାରେ ଲୋକଟି ଦେଖୁଛି ଯେ ଗୋଟେ ଦି ମୁଣ୍ଡିଆ ଭୂତ ବାହାରୁଛି। ଆଉ ସେ ଲୋକଟି ଏ ଦି ମୁଣ୍ଡିଆ ଭୂତକୁ ଦେଖିକି ପୁରା ଡରି ଯାଉଛି। ଆଉ ସେ ଦି ମୁଣ୍ଡିଆ ଭୂତଟି ଧୀରେ ଧୀରେ ଲୋକଟି ଆଡକୁ ଆସିବାକୁ ଲାଗୁଛି। ଆଉ ସେ ଅର୍ଡର ଆଣିଥିବା ଲୋକଟି ପୁରା ଏ ଭୂତକୁ ଦେଖିକି ଡରି ଯାଉଛି। ଆଉ କଣ କରିବ, ତା ମୁଣ୍ଡ କିଛି କାମ କରୁନି। ଆଉ କହୁଛି, ଏ ଶଳା ତ ମୁଆଡେ ମୁଆଡେ ଆଉଛି, ମୁଁ ଏଇନା କଣ କରିବି କିଛି ଜାଣିପାରୁନି। ଶଳା, କେମିତି ଏ ଭୂତ କବଳରୁ ବଞ୍ଚିବି? ଆଉ ସେ ଲୋକଟି କହୁଛି, ଆରେ ଭାଇ, କୋଉଠି ଅଛ? ଜଲ୍ଦି ଆସ। ଶଳା, ତମ ପିଜ୍ଜା ଅର୍ଡର ଆଣିକି ମୁଁ ଏଠି ଭୂତ ହାବୁଡ଼ରେ ପଡିଛି ଆଉ ତମ ମାନଙ୍କର ଦେଖା ନାହିଁ। ମୁଁ ତମ ଗାଁ ମୁଣ୍ଡରେ ଠିଆ ହେଇଛି, ଜଲ୍ଦି ଜଲ୍ଦି ଆସ, ନହେଲେ ସେ ଶଳା ଦିମୁଣ୍ଡିଆ ଭୂତ ମତେ ଛାଡିବନି। ଆଉ ସେ ଲୋକଟି ଫୋନରେ କଥା ହେଇସାରିକି ଯେତେବେଳେ ସେ ଭୂତକୁ ଦେଖୁଛି, ଭୂତ ଆଉ ତା ପାଖରେ ନାହିଁ। ଆଉ ସେ ଲୋକଟି ଭାବୁଛି, ବୋଧହୁଏ ଲୋକମାନଙ୍କୁ ଡାକିବାରୁ ସେ ଭୂତଟି ଡରିକି ପଳେଇଲା। କିନ୍ତୁ ଅସଲରେ ଭୂତଟି ସେ ଲୋକଟିର ପଛପଟରେ ଲୁଚିଥିଲା। ଆଉ ସେ ଲୋକଟି ଯେତେବେଳେ ଦେଖିଦେଲା, ଡରିକି ଧାଇଁକି ପଳେଇଲା। ଆଉ ଏମିତି କିଛି ବାଟ ଧାଇଁଲା ପରେ ସେ ପିଜ୍ଜା ଅର୍ଡର କରିଥିବା ଲୋକମାନଙ୍କ ହାବୁଡ଼ରେ ପଡିଗଲା। ଆଉ ସେ ଲୋକମାନେ କହୁଛନ୍ତି, ଆରେ ଭାଇ, ଏମିତି ଡରିକି ଧାଇଁଛୁ କଣ? ଶଳା, ତୁ ପରା ଆମର ପିଜ୍ଜା ଅର୍ଡର ଧରିକି ଆସିଥିଲୁ, କୋଉଠି ଛାଡ଼ିଲୁ ଆମ ପିଜ୍ଜାକୁ? ଆରେ ଭାଇ, ତମ ପିଜ୍ଜାକୁ ଛାଡ଼ିବିନି ଆଉ କଣ ମୁଁ ଭୂତ ପାଖରେ ମରିବି କି? ଶଳା, ତମ ପିଜ୍ଜା ଯାଇକି ଭୂତ କବଳରେ ଅଛି। ଆଉ ସେ ଲୋକମାନେ କହୁଛନ୍ତି, ଶଳା ଡରୁକୁରା, ତତେ ଏମିତି ଦିନଟାରେ ଭୂତ ଖାଇଯାଉଛି, ଆସିଲୁ ଆମ ସାଙ୍ଗରେ। ଶଳା, ଦେଖିଆ ସେ ଭୂତ କୁଆଡେ ଗଲା। ଆଉ ସେ ଲୋକଟିକୁ ଟାଣିକି ଭୂତ ପାଖକୁ ନେଇ ଯାଉଛନ୍ତି। ଆଉ ତାପରେ ଯାଉଛି, ସାଙ୍ଗମାନେ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଭୂତକୁ ଡରୁନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକମାନେ ଯାଇକି ଯେତେବେଳେ ତା ଗାଡି ପାଖରେ ପହଞ୍ଚୁଛନ୍ତି, ସେ ଶଳା ଭୂତ ସବୁ ପିଜାକୁ ନେଇକି ଚାଲି ଯାଇଛି। ଆଉ ସେ ଲୋକଟି କହୁଛି, ଶଳା, ମୋ କଥା ବିଶ୍ୱାସ କରୁନ? ଦେଖ, ଆଉ ପିଜା ନାହିଁ। ଶଳା, ଭୂତ ନେଇକି ପଳେଇଛି। ଶଳା, ଏଇନା ତମେ ଦିଟା କଣ ନବ? ଆଉ ସେ ଲୋକମାନେ ମନ ଦୁଃଖରେ ଘରକୁ ଫେରୁଥିବା ସମୟରେ ତାଙ୍କ ଭିତରୁ ଗୋଟିଏ ଲୋକ ଭୂତକୁ ଦେଖିଦଉଛି। ଆରେ ସାଙ୍ଗ, ଦେଖ ଦେଖ, ଶଳା କେମିତି ସତରେ ଆମ ପିଜାକୁ ଭୂତ ଖାଇଦଉଛି। ଆଉ ସେ ଲୋକମାନେ ଭୂତକୁ ଦେଖିକି ପୁରା ଡରି ଯାଉଛନ୍ତି।